ବ୍ୟାକିକ୍ ସୁନ୍ଦର ଗୋଲ୍ ଦେଲେ ଓଡ଼ିଶା ଗୋଲକିପର ଯିଏ ବର୍ତ୍ତମାନ ସୁଦ୍ଧା ବହୁତ ବଢ଼ିଆ ଖେଳୁଥିଲେ ସ୍ଲିପ୍ ହେଇଗଲା ଆକ୍ଚୁଆଲି ସେପଟୁ ଓ ଲଙ୍ଗ୍ କିକ୍ ମାରିଛନ୍ତି ଏଇଟା ହେଉଛି ଦେଖିଲେଣି ସେମାନେ ବି ଜାଣିସାରିଲେଣି ଟାଇମ୍ ହେଇଛି ପ୍ରମ୍ପ୍ଟ କରିଦେଉଛନ୍ତି ଯେଉଁମାନେ ସେମାନେ ବସିଛନ୍ତି ଆଉ ଅଳ୍ପ ସମୟ ରହିଲା ସେମାନେ ଜାଣିପାରୁଛନ୍ତି କାରଣ ସର୍ଟ ପାସ୍ ଦେଇକି ବର୍ତ୍ତମାନ ଖେଳିବନି ଲଙ୍ଗ୍ ଲଙ୍ଗ୍ ସର୍ଟ ମାରିକି ଆଟାକ୍ କର ଆଟାକ୍ ଅନ୍ ଦ ଗୋଲ୍ ପୋଷ୍ଟ ଏଇଟା ଷ୍ଟ୍ରାଟେଜି ରହିବ ବର୍ତ୍ତମାନ ଏଇ ଛଅ ମିନିଟ୍ରେ ଉଭୟ ଦଳ ପାଇଁ ଲଙ୍ଗ୍ ସର୍ଟ ମାର ଦୌଡ଼ ଏବଂ ବଲ୍ କଣ୍ଟ୍ରୋଲ୍ରେ ଆଣିକି ଗୋ ଫର୍ ଏ କିଲ୍ ଗୋଲ୍ ଦେବା ପାଇଁ ଚେଷ୍ଟା ଏନର୍ଜି ଏବଂ ନଲେଜ୍ ବଡି ଆଣ୍ଡ ମାଇଣ୍ଡ ଏ ଦୁଇଟା ଯାକ ବହୁତ ଦରକାର ହେଉଛି ଆମର ଖେଳରେ ଯେକୌଣସି ଖେଳରେ ୱାର୍କ ଟୁଗେଦର ଏକା ସାଙ୍ଗରେ ବଡି ମାଇଣ୍ଡ ମାଇଣ୍ଡ ଯଦି କାମ କରିବେ ତାହେଲେ ଆପଣ ସଫଳ ହେବେ ଯେକୌଣସି ଖେଳରେ ବଡି ଯଦି ଆଲାଉ କରୁଛି ଷ୍ଟ୍ରଙ୍ଗ୍ ଅଛି ବଡି କିନ୍ତୁ ମେଣ୍ଟାଲି ଯଦି ଆପଣ ୱିକ୍ ଥିବେ ଦେଲି କାନ ଟିକେ ସଫଳ ଖେଳାଳି ବଡି ଆଣ୍ଡ ମାଇଣ୍ଡ ବୋଥ ନିଟ୍ ଫିଟ୍ ସୁନ୍ଦର ଗୋ ମୁମ୍ବାଇ ଦଳ ମୁଁ କହୁଥିଲି ଆପଣମାନଙ୍କୁ ଛଅ ମିନିଟ୍ ସମୟ ଥିଲା ଆଶା କରାଯାଉନଥିଲା ଏବଂ କି ସୁନ୍ଦର ଗୋଲ୍ ଦେଲେ ଓଡ଼ିଶା ଗୋଲକିପର ଯିଏ ବର୍ତ୍ତମାନ ସୁଦ୍ଧା ବହୁତ ବଢ଼ିଆ ଖେଳୁଥିଲେ ସ୍ଲିପ୍ ହେଇଗଲା ଆକ୍ଚୁଆଲି ସେ ପାଦ ଖସୁଥିଲା ତାଙ୍କ ବର୍ତ୍ତମାନ ମୁମ୍ବାଇ ଗୋଲ୍ ତ ହେଇନି ଗୋଲ୍ ହେଇଗଲା ସ୍କ୍ରିନ୍ ହଁ ବର୍ତ୍ତମାନ ସାଇଡ୍ ସ୍କ୍ରିନ୍ ଦେଖାଇଲା ସ୍କୋରର୍ ଗୋଲ୍ଟି ଅଫିସିଆଲି ଗୋଲ୍ ଡିକ୍ଲେୟାର ହେଲା ସମସ୍ତେ ଉତ୍ସାହିତ ଆଉ ମାତ୍ର ଚାରି ମିନିଟ୍ର ଖେଳ ଦେଖାଯାଉ କ'ଣ ହେଉଛି ଓଡ଼ିଶା ଦଳ କିପରି ଖେଳୁଛନ୍ତି ଚାରି ମିନିଟ୍ରେ ଗୋଲ୍ ପ୍ରତିଶୋଧ କରୁଛନ୍ତି କି ମ୍ୟାଚ୍ଟିକୁ ଯଦି ଗୋଟେ ଗୋଲ୍ ଦେବେ ଓଡ଼ିଶା ମ୍ୟାଚ୍ ଡ୍ର ହେବ ଡ୍ର ହେଲେ ତାଙ୍କର ନିୟମ ଅନୁଯାୟୀ ସୁଟିଂ ହେବ ଟାଇବ୍ରେକର୍ ହେଉ କି ଏଟ୍ସେଟ୍ରା ହ୍ୱାଟ୍ ଏଭର୍ ଦ ଟେକ୍ନିକାଲ୍ ରୁଲ୍ସ ଇଜ୍ ଦେୟାର୍ ଯେଉଁ ରୁଲ୍ ଅନୁସାରେ କିନ୍ତୁ ଗୋଟେ ଗୋଲ୍ରେ ଅଫ୍ ରହିଲା ପରେ ଯେଉଁ ଦଳ ଗୋଲ୍ ମାରିଥାନ୍ତି ସେମାନେ ବଲ୍ଟାକୁ ଇଆଡ଼େ ସିଆଡ଼େ ମାରିକି ଟାଇମ୍ ପାସ୍ କରିବାକୁ ଚେଷ୍ଟା କରିବେ ଏଇଟା ବି ଦେଖିବାକୁ ମିଳିଲାନି ଟିକେ ଟିକେ